ବାରବାଡୋସରେ ଫସିଗଲେ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଜିତିବାର 72 ଘଣ୍ଟା ପରେ ମଧ୍ୟ ଭାରତ ଆସିବା ଏବେ କଷ୍ଟକର। ହୋଟେଲରେ ବସି ଏବେ ଚିନ୍ତା କରୁଛନ୍ତି ପୁରା ଟିମ୍। ହଠାତ୍ ବିମାନ ଚଳାଚଳ ବି ବନ୍ଦ ହୋଇଯାଇଛି, କାରଣ ବାରବାଡୋସକୁ ମାଡ଼ି ଆସୁଛି ଏକ ବଡ଼ ସାଇକ୍ଲୋନ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ପ୍ରାୟ ଏକ ମାସ ଧରି ଚାଲିଥିବା ଟି20 ବିଶ୍ୱକପ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ୍ ଦଳ ଜିତିଛି। ସେମାନେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇଛନ୍ତି, ସେଥିପାଇଁ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ହେଲେ ଏପଟେ ରୋହିତ ସେନା ବାରବାଡୋସରେ ଏବେ କିଛି ଦିନ ଅଟକ ରହିବେ, ଭାରତକୁ ଫେରିବା ଏବେ ମୁସ୍କିଲ, କାରଣ ବାରବାଡୋସରେ ଏବେ ବଡ଼ ଝଡ଼ ତୋଫାନ ମାଡ଼ି ଆସିଲାଣି। ସତର୍କ ରହିବା ପାଇଁ ଘୋଷଣା ହୋଇଛି। ବଡ଼ ସାଇକ୍ଲୋନ୍ ବେରିଅଲ୍ ବାରବାଡୋସ ଆଡ଼କୁ ମୁହାଁଇଛି, ଏହା ଅଧିକ ବିପଜ୍ଜନକ ହେବାକୁ ଯାଉଛି। ଏହି କାରଣରୁ ଭାରତୀୟ ଦଳ ସେଠାରେ କିଛି ଦିନ ଅଟକି ରହିପାରନ୍ତି, ସେଥିପାଇଁ କାହାକୁ ହୋଟେଲରୁ ବାହାରିବା ପାଇଁ ମନା କରାଯାଇଛି। ବିମାନ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଛି। ଘୂର୍ଣ୍ଣିଝଡ଼ ଭିତରେ ଏମିତି ଫସି ଯାଇଛନ୍ତି ଟିମ୍ ଇଣ୍ଡିଆ। ସୂଚନା ଅନୁସାରେ ଚଳିତ ବର୍ଷ ୱେଷ୍ଟଇଣ୍ଡିଜ୍ରେ ଏହା ପ୍ରଥମ ବାତ୍ୟା। ଦକ୍ଷିଣ ପୂର୍ବ କାରିବିଆନ୍ ଆଡ଼କୁ ଆସୁଥିବା ସାଇକ୍ଲୋନ୍ ବେରିଲ୍ ଏବେ ଶକ୍ତିଶାଳୀ ହେଉଛି। ଆମେରିକାର ନ୍ୟାସନାଲ୍ ହରିକେନ୍ ସେଣ୍ଟର କହିଛି ଯେ ଆଜି ସକାଳୁ ବାତ୍ୟା ବିପଜ୍ଜନକ ସ୍ଥିତିକୁ ଆସିବ। ବାରବାଡୋସ୍, ସେଣ୍ଟ ଲୁସିଆ, ଗ୍ରେନାଡା ଏବଂ ସେଣ୍ଟ ଭିନ୍ସେଣ୍ଟ ଓ ଗ୍ରେନେଡାଇନ୍ ସମେତ ଅନେକ ଦ୍ୱୀପରେ ବାତ୍ୟା ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ମ୍ୟାମାର୍ର ନ୍ୟାସନାଲ୍ ହରିକେନ୍ ସେଣ୍ଟର ପରିସ୍ଥିତିର ଗମ୍ଭୀରତା ଉପରେ କହିଛି ଯେ ବେରିଲ୍ ଜୀବନ ପ୍ରତି ବିପଦପୂର୍ଣ୍ଣ ପବନ ଓ ଝଡ଼ ତୋଫାନ ଆଣିବାର ପୂର୍ବାନୁମାନ କରିଛି। ଏହା ଏକ ଅତ୍ୟନ୍ତ ବିପଜ୍ଜନକ ବାତ୍ୟା। ଗତକାଲିଠାରୁ ବାରବାଡୋସରେ ଏବେ ବର୍ଷା ଲାଗି ରହିଛି, ମ୍ୟାଚ୍ ବେଳେ ବି ବର୍ଷା ହେବାର ଆଶଙ୍କା ରହିଥିଲା। ଏବେ ବାତ୍ୟା ପାଇଁ ଖେଳାଳିମାନେ ହୋଟେଲ ଭିତରେ ସୁରକ୍ଷିତ ଥିବା ସୂଚନା ରହିଛି। କେବଳ ଖେଳାଳି ନୁହନ୍ତି, ମ୍ୟାଚ୍ ରିପୋର୍ଟିଂ ପାଇଁ ଯାଇଥିବା ଅନେକ ସାମ୍ବାଦିକ ମଧ୍ୟ ସେଠାରେ ଫସି ଯାଇଛନ୍ତି। ବାତ୍ୟା ବିରେଲର ବିପଦ ଟଳିଲେ ଏବଂ ବିମାନ ବନ୍ଦର ଖୋଲିଲେ ଖେଳାଳିମାନେ ସ୍ୱଦେଶ ଫେରିବେ ବୋଲି ଜଣାପଡ଼ିଛି। ହେଲେ ଏପଟେ ଖବର ମିଳିଛି ଯେ ଟିମ୍ ଇଣ୍ଡିଆ ପାଇଁ ଯିବ ଏକ ସ୍ୱତନ୍ତ୍ର ବିମାନ, ସେମାନେ ସୁରକ୍ଷିତ ଭାବେ ଭାରତ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।